ଦେଖ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଫାର୍ଷ୍ଟ ଟାଇମ୍ ସେତେବେଳେ ଝାଡ଼ଖଣ୍ଡ ନଥିଲା ବିହାର ଥିଲା ସେତେବେଳେ ସେ ଆମ ସହିତ ଓଡ଼ିଶା ସହିତ ଗୋଟେ 100 ମାଇଲେ ଆଉ ସେଇ ମ୍ୟାଚ୍ରେ ହିଁ ଆନାଉନ୍ସ ହେଲା ଯେ ମହେନ୍ଦ୍ର ସିଂ ଧୋନି ଇଣ୍ଡିଆ ପାଇଛନ୍ତି। ନିଶ୍ଚୟ ମୋତେ ତ ଲାଗୁଛି ବର୍ଷେ 2 ବର୍ଷ ସେ କ୍ରିକେଟ୍ ଖେଳିପାରିବେ କାରଣ ତାଙ୍କର ଯେଉଁ ବୁଦ୍ଧି ତାଙ୍କର ଯେଉଁ ଏକ୍ସପିରିଏନ୍ସ ଓନ୍ଲି ଫର୍ ମହେନ୍ଦ୍ର ସିଂ ଧୋନି ଆଜି CSK ଚାମ୍ପିଅନ୍ ହୋଇଛି। ପ୍ରଦର୍ଶନ ତାଙ୍କର ସେମିତି କିଛି ଖାସ୍ ନାହିଁ କିନ୍ତୁ ଫିର୍ ବି ତାଙ୍କର ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତାଙ୍କର ଯେଉଁ କ୍ୟାପ୍ଟେନ୍ସିପ୍ରେ ଯଦି ମୋତେ ଲାଗେ ଆଜ୍ ଏ ପ୍ଲେୟାର ଗତକାଲି ମ୍ୟାଚ୍ରେ ଯଦି ଆଉ କେଉଁ ଟିମ୍ର କ୍ୟାପ୍ଟେନ୍ ହେଇଥାନ୍ତା ଟସ୍ ଜିତିକି ନିଶ୍ଚୟ ବ୍ୟାଟିଂ କରିଥାନ୍ତା କାରଣ ଫାଇନାଲ୍ ମ୍ୟାଚ୍ ବହୁତ ବଡ଼ ମ୍ୟାଚ୍ରେ କେହି ପ୍ରେସର ଏତେ ଭଲ ହ୍ୟାଣ୍ଡେଲ୍ କରିପାରନ୍ତିନି କିନ୍ତୁ ମହେନ୍ଦ୍ର ସିଂ ଧୋନି ମୋତେ ସବୁବେଳେ ଲାଗେ ଯେଉଁଠି ସମସ୍ତଙ୍କର ଭାବିବା ବନ୍ଦ ହେଇଯାଏ ମହେନ୍ଦ୍ର ସିଂ ଧୋନି ସେଉଠୁ ଭାବିବା ଆରମ୍ଭ କରନ୍ତି। ଫାଣ୍ଟାଷ୍ଟିକ୍ ଡିସିସନ୍ ଟୁ ବୋଲ୍ ଫାର୍ଷ୍ଟ ଆଉ କ୍ୟାପ୍ଟେନ୍ସି ବହୁତ ବଢ଼ିଆ କରୁଥିଲେ ତାଙ୍କ ବୋଲର ମାନେ ସେତେ ଭଲ ପ୍ରଦର୍ଶନ କରୁନଥିଲେ ବି ଫିଲ୍ଡ ମଝିରେ ସେ କିନ୍ତୁ ବି ନିଜକୁ ବହୁତ କୁଲ୍ ରଖିକି ତାଙ୍କ ବୋଲରଙ୍କୁ ଉତ୍ସାହିତ କରୁଥିଲେ। ନିହାତି ଯଦି ଦେଖିବା ରେକର୍ଡ ଉପରେ ରେକର୍ଡ କାଲି ଧୋନିଙ୍କର ରହିଛି, ଗୋଟିଏ ତ ପଞ୍ଚମ ଥର ପାଇଁ ଚାମ୍ପିଅନ୍ ହୋଇଛି CSK, ଅଧିକ ବୟସ୍କ ଖେଳାଳି ରହିଛନ୍ତି ଯିଏ IPL ଖେଳିଛନ୍ତି, ଟାଇଟଲ୍ ଜିତିଛନ୍ତି, ଫାଇନାଲ୍ ଖେଳିଛନ୍ତି ଏବଂ 300ତମ ଶିକାର କରିଛନ୍ତି IPLରେ, ତାହା ମଧ୍ୟ ଗୋଟେ ବଡ଼ ରେକର୍ଡ। ନିଶ୍ଚୟ ଆଜ୍ଞା ଦେଖନ୍ତୁ ମୁମ୍ବାଇ ଇଣୡିଆନ୍ସ 5 ଥର ଜିତିଛି, ସେମିତି ଦେଖିବାକୁ ଗଲେ ଏ ବର୍ଷ CSKର ମୁଁ କହିବି ଯେ ବୋଲିଂ ଆଟାକ୍ ଏତେ ଭଲ ନଥିଲା ମୋ ମତରେ କିନ୍ତୁ ଫିର୍ ବି ସିଏ ତାଙ୍କ ବୋଲରଙ୍କୁ ବହୁତ ଭଲ ଭାବରେ ରୋଟେଟ୍ କରିଛନ୍ତି ଆଉ ବହୁତ କନଫିଡେନ୍ସ ଦେଇଛନ୍ତି ବୋଲରମାନଙ୍କୁ, ଖାସ କରିକି ଦେଶପାଣ୍ଡେ ଭଳିଆ ବୋଲର ସବୁ ମ୍ୟାଚ୍ରେ ଆପଣ ଦେଖିଥିବେ ଯେ 50-60% ମ୍ୟାଚ୍ରେ ସେ ବହୁତ ମାଡ଼ ଖାଇଛନ୍ତି କିନ୍ତୁ ଫିର୍ ବି ଧୋନି ତାଙ୍କ ଉପରେ ଭରସା ରଖିଥିଲେ ଆଉ ସିଏ ବେଶୀ କିଛି ଚେଞ୍ଜେସ୍ କରୁନଥିଲେ ପ୍ଲେଇଂ ଇଲେଭେନ୍ରେ, ଯେଉଁଟାକି ଗୋଟେ ବହୁତ ବଡ଼ କଥା କାରଣ ଟିମ୍ରେ ଆଜ୍ ଏ ପ୍ଲେୟାର ମୋତେ ଲାଗେ ଯେ ଯଦି ବେଶୀ ଚେଞ୍ଜେସ୍ ରହିବ ପ୍ଲେୟାରଙ୍କର କନଫିଡେନ୍ସ ଲେଭୁଲ୍ଟା ଏତେ ହାଇ ହେବନି। ନୋ ଡାଉଟ୍ ଧୋନି ପାଇଁ କାଲି CSK, ଧୋନି ହିଁ CSKକୁ କାଲି ଏକା ଜିତେଇଛି। ଆଜ୍ଞା ଯଦି ଦେଖିବା ଯେହେତୁ ଆପଣ ମଧ୍ୟ ଜାଣିଛନ୍ତି ଯେତେବେଳେ କ୍ରିକେଟ୍ କ୍ୟାରିୟର ଆରମ୍ଭ କରିଥିଲେ ଶୂନ୍ୟରୁ ଆରମ୍ଭ ହୋଇଥିଲା ଏବଂ ଗତକାଲି ମଧ୍ୟ ସେ 0 ରନ୍ରେ ଆଉଟ୍ ହୋଇଯାଇଥିଲା, ଆପଣ ମଧ୍ୟ ନିହାତି ଭାବରେ ଯେତେବେଳେ ସେ ରଞ୍ଜି ଖେଳୁଥିଲେ ଆପଣ ମଧ୍ୟ ଅତି ନିକଟରୁ ତାଙ୍କୁ ଜାଣିଛନ୍ତି, କିଛି ମନେ ପଡ଼ୁଛି ଧୋନିଙ୍କୁ ନେଇକି? କାରଣ ଆମେ ସମସ୍ତେ ତାଙ୍କର ଅଧିନାୟକ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଖେଳନ୍ତି ସମସ୍ତେ ତାଙ୍କର ଫ୍ୟାନ୍ ରହିଛନ୍ତି, କିନ୍ତୁ ଯେତେବେଳେ ଆପଣ ତାଙ୍କୁ ରଞ୍ଜି ବା ଅନ୍ୟ ଖେଳ ବେଳେ ଦେଖୁଥିଲେ ଆପଣଙ୍କୁ କେମିତି ଲାଗୁଥିଲା ସେହି ସମୟରେ? ଦେଖ ଯେତେବେଳେ ମହେନ୍ଦ୍ର ସିଂ ଧୋନି ଫାର୍ଷ୍ଟ ଟାଇମ୍ ସେତେବେଳେ ଝାଡ଼ଖଣ୍ଡ ନଥିଲା ବିହାର ଥିଲା ସେତେବେଳେ ସେ ଆମ ସହିତ ଓଡ଼ିଶା ସହିତ ଗୋଟେ 100 ମାଇଲେ ଆଉ ସେଇ ମ୍ୟାଚ୍ରେ ହିଁ ଆନାଉନ୍ସ ହେଲା ଯେ ମହେନ୍ଦ୍ର ସିଂ ଧୋନି ଇଣ୍ଡିଆ ପାଇଛନ୍ତି। 2002-03 ଏଇ ଘଟଣାଟି ବାକି ସେଉଠୁ ମୋତେ ଲାଗିଲା ଯେ ସେ ସେଉଠୁ ଆଜି ପର୍ଯ୍ୟନ୍ତ ପଛକୁ ଦେଖିନାହାନ୍ତି ଆଉ ମୁଁ ତାଙ୍କୁ ଯେତେବେଳେ ବି ଦେଖିଛି ରଞ୍ଜି ଟ୍ରଫିରେ ବି ତାଙ୍କ ସହିତ ଖେଳିଛି, ଦିଲୀପ ଟ୍ରଫିରେ ଦେଓଦା ଟ୍ରଫିରେ ବି ଖେଳିଛି, ଏବେ ବି ମୁଁ ତାଙ୍କ ସହିତ ଯୋଗାଯୋଗ ନ ରହିଲେ ବି ଟିଭିରେ ଦେଖୁଛି ତାଙ୍କ ଭିତରେ କିଛି ଚେଞ୍ଜେସ୍ ହେଇନି, ସେ ସେମିତି ମ୍ୟାନ୍ ଅଫ୍ କୁଲ୍ ମାଇଣ୍ଡେଡ଼୍ ହେଇକି ଅଛନ୍ତି ଆଉ ସିଏ ସବୁଠାରୁ ବଡ଼ କଥା ମୋତେ ଲାଗେ ସେ ସର୍କମଷ୍ଟାନ୍ସେସ୍ଟାକୁ ଭଲ ଭାବରେ ବୁଝନ୍ତି, ନିଜ ମାଇଣ୍ଡକି କୁଲ୍ ରଖନ୍ତି, ସେଥିପାଇଁ ତାଙ୍କ ନାଁ କ୍ୟାପ୍ଟେନ୍ କୁଲ୍। ଆଉ ସେ ଗୋଟିଏ କ୍ୟାପ୍ଟେନ୍ ୱାର୍ଲ୍ଡରେ ଯିଏକି ଆପଣଙ୍କର ୱାର୍ଲ୍ଡ କପ୍ 2-2 ୱାର୍ଲ୍ଡ କପ୍ ଜିତିଛନ୍ତି, ଏଡ଼ ବଡ଼ ପ୍ରିମିୟର ଲିଗ୍ 5 ଥର ଚମ୍ପିଅନ୍ ହେଇଛନ୍ତି, ଆଉ କିଛି ତାଙ୍କୁ ପ୍ରୁଫ୍ କରିବାର କିଛି ନାହିଁ କିନ୍ତୁ ଯେପର୍ଯ୍ୟନ୍ତ ଧୋନି ଅଛି ମୋତେ ଲାଗେ CSK ଅଛି।